ଅନ୍ତର୍ଜାତୀୟ ମହିଳା ଦିବସରେ ଏମିତି ଏକ ବିକଳ ଚିତ୍ର ସାମ୍ନାକୁ ଆସୁଛି ଯାହାର ସିଧାସଳଖ ଆମେ ଚିତ୍ର ଦେଖାଇବୁ। ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁର ବାଞ୍ଛାନିଧି ନଗରର ଥାର୍ଡ଼ ଲାଇନ୍ର ଦୃଶ୍ୟ। ଯେ ଯେଉଁଭଳି ଭାବରେ ସ୍ୱାମୀଙ୍କ ଘର ଆଗରେ ବା ଶାଶୁ ଶ୍ୱଶୁରଙ୍କ ଘର ଆଗରେ ବୋହୁ ବସିଛନ୍ତି ଧାରଣାରେ, କାହିଁକି ତାଙ୍କଠୁ ପଚାରି ବୁଝିବା ଯେ କ'ଣ ହେଇଛି ତାଙ୍କର ସମସ୍ୟା, କାହିଁକି ଧାରଣାରେ ବସିଛନ୍ତି। କାହିଁକିନା ଯେତେବେଳେ କି 2015 ମସିହାରୁ ସେ ବିବାହ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ କ'ଣ ଘଟିଥିଲା, କାହିଁକି ସେ ଆଜି ଧାରଣାଙ୍କୁ ଓହ୍ଲାଇଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆଜି ସାରା ଦେଶ ପାଳନ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଗୋଟିଏ ଅନ୍ୟପଟେ ରାଜ୍ୟରେ ମହିଳାମାନଙ୍କର ସ୍ଥିତି ନିଶ୍ଚିତ ଭାବେ ଗୋଟେ ସାମ୍ନାକୁ ଆସୁଛି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ ଆଉ କ'ଣ ହେଇଛି ପୁରା ଘଟଣା କହିବେ। ମୋ ନାଁ ନିବେଦିତା ସାହୁ, ମୁଁ ବାଞ୍ଛାନିଧି ନଗର ଥାର୍ଡ଼ ଲାଇନ୍ ଖୋଡ଼ାସିଂହି ନିବାସୀ। ବିଭୂତିଭୂଷଣ ପାଠୀଙ୍କର ଏକମାତ୍ର ପୁତ୍ର ଶାନ୍ତିଭୂଷଣ ପାଠୀଙ୍କ ସହିତ ମୋର ବିବାହ ହୋଇଥିଲା 5 ଫେବୃଆରୀ 2015। ମୋ ହଜବେଣ୍ଡ ଜଣେ ଡକ୍ଟର, NKCG ଆନେସ୍ଥେସିଆ ଡିପାର୍ଟମେଣ୍ଟରେ ଅଛନ୍ତି। ବାହାର ଗୋଟେ 15-20 ଦିନ ପରେ ହିଁ ଷ୍ଟାର୍ଟ ହୋଇଯାଇଥିଲା ଶାଶୁ ପାଇଁ କାହିଁକି ସୁନା ଆଣିଲୁନି ବୋଲି। ସେଦିନଠୁ ଟର୍ଚର୍ ଷ୍ଟାର୍ଟ ହୋଇଯାଇଥିଲା ଆଉ ବହୁତ ମୋତେ ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରା। ଶାଶୁ ପାଇଁ ସୁନା ଆଣିଲୁନି ମାନେ କିଛି ବୁଝିହେଲାନି ଯେ ଯେତେବେଳେ ଆପଣ ବାହା ହୋଇଥିଲେ ତା ପରବର୍ତ୍ତୀ ସମୟରେ କ'ଣ କ'ଣ ଆଣିଥିଲେ, ଶାଶୁ ଏମିତି କାହିଁକି ଅଭିଯୋଗ କଲେ ଆପଣଙ୍କୁ? ମୁଁ ମୋ ପାଇଁ 400 ଗ୍ରାମ, ହଜବେଣ୍ଡଙ୍କ ପାଇଁ 64 ଗ୍ରାମ ଆଉ ନଣନ୍ଦଙ୍କ ପାଇଁ 36 ଗ୍ରାମ ସୁନା ଆଣିଛି। ପ୍ଲସ୍ ମୁଁ 15,16,000 ଟଙ୍କାର ସୁନା ନଗଦ ଆଣିଛି, କିନ୍ତୁ ତାପରେ ବି ଶାଶୁ ପାଇଁ କାହିଁକି ସୁନା ଆଣିଲୁନି ବୋଲି ଟର୍ଚର୍ ଷ୍ଟାର୍ଟ ହୋଇଯାଇଥିଲା। ଆଉ ସେଇ କଥାରେ ମୋତେ ବହୁତ ମାଡ଼ ମାରନ୍ତି, ଗାଳି କରନ୍ତି, ଆଉ ଅସଭ୍ୟ ଭାଷାରେ ଗାଳି କରନ୍ତି, ଆଉ ବସା ଉଠା ବି କରନ୍ତି। ଆଉ ନଣନ୍ଦ ଆସିଲେ ବହୁତ କିଏ ଆପଣଙ୍କୁ ବସା ଉଠା କିଏ କରେ, ଘରେ କ'ଣ ହୁଏ ଯେତେବେଳେ ଆପଣ ବାହା ହୋଇସାରିଲା ପରେ? ଆପଣ ଯେତିକି ବି ଜିନିଷ ଆଣିଛନ୍ତି ଆପଣ କହୁଥିଲେ ପ୍ରତିକ୍ରିୟାରେ, ତା ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଶାଶୁଙ୍କ ପାଇଁ ସୁନା ଆଣିଲେନି, କିଏ ଆପଣଙ୍କୁ ଏମିତି ନିର୍ଯାତନା ଦିଅନ୍ତି? ମୋତେ ସମସ୍ତେ ନିର୍ଯାତନା ଦିଅନ୍ତି, ଶାଶୁ, ନଣନ୍ଦ, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତେ ନିର୍ଯାତନା ଦିଅନ୍ତି। ଆଚ୍ଛା, ବିଶେଷ କରି ନଣନ୍ଦ ଆସିଲେ ବେଶୀ ହୁଏ। କ'ଣ କ'ଣ କୁହନ୍ତି? ସେ ମୋର ନିର୍ଯାତନାଟାକୁ ମୁଁ ଯେତେବେଳେ ଟର୍ଚର୍ ହୁଏ ତାଙ୍କୁ ସେଇଟା ଏଣ୍ଟରଟେନମେଣ୍ଟ ଲାଗେ। ତାଙ୍କେ କହିବେ, ମୁଁ ସେପଟେ ରୋଷେଇ ଘରେ ଥିବି, କହିବେ ଆଜି ଭାଇ ଟିକେ ଏଣ୍ଟରଟେନମେଣ୍ଟ କଲୁ, କହିଲେ ନଣନ୍ଦ କହିବେ, ନଣନ୍ଦ କହିଲେ ମୋତେ ଡାକିବେ ମୋ ହଜବେଣ୍ଡ, ଆଜି ନିବେଦିତା କ'ଣ ପାଇଁ ତରକାରୀ ଲୁଣ ପଡ଼ୁନି? କହିଲେ ପଡ଼ିନି କି, ହଁ ଭୁଲ ହେଇଗଲା। କହିଲେ ନାଇଁ, ଭୁଲର ତ କିଛି ପନିଶମେଣ୍ଟ ଅଛି ନା, କହିକି 10 ଥର ୱେଟ୍ ବସାହେ, ମୁଁ ଟିକେ ରହିଯିବି ଯଦି ଗୋଟେ ଧକିଆ ଦେବେ। ମୁଁ ଥରେ 2 ଥର ଶ୍ୱଶୁରଙ୍କ ଉପରେ ବି ପଡ଼ୁଛି, ଶ୍ୱଶୁର ତାପରେ ଚୁଟି ଧରିକି ଝିକିକି କହିବେ, ଆରେ ଶ୍ୱଶୁର ତତେ ଲାଜ ଲାଗୁନି ଶ୍ୱଶୁରଙ୍କ ଉପରେ ପଡ଼ୁଛୁ? ମାନେ ବହୁତ, ମାନେ ଏତେ ଟର୍ଚର୍ ହେଇଛି ମୁଁ କଥାରେ କହି ହେଉନି। ଆପଣ କେବେ ବାହାଘର ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆପଣ ଏମିତି ନିର୍ଯାତନା ସହିଲେ, ତା ପରବର୍ତ୍ତୀ ସମୟରେ ଆପଣ ଅଭିଯୋଗକୁ କେବେ ପଦାକୁ ଆଣିଲେ? ମୋର 5 ଫେବୃଆରୀ 2015 ବିବାହ ହୋଇଥିଲା, ବିବାହର 15-20 ଦିନ ପରେ ହିଁ ଷ୍ଟାର୍ଟ ହୋଇଯାଇଥିଲା। ଆଉ ମୁଁ ଗୋଟେ ସମ୍ଭ୍ରାନ୍ତ ଘରର ଝିଅ ଯେହେତୁ, ମୁଁ ଲୋକଲଜ୍ଜା ଭୟରେ ମୁଁ କାହାକୁ କିଛି କହିନଥିଲି। 3.5 ବର୍ଷ ଯାଏଁ ମୁଁ ସହିଛି, 3.5 ବର୍ଷ ପରେ ମୋତେ ବାଡ଼େଇବାରୁ ମୁଁ NKCCରେ ଜଏନ୍ ହୋଇଥିଲି। ଆଉ ସେଇଠୁ ମୋ ବାବା ରିକ୍ୱେଷ୍ଟ କରିକି ନେଇଥିଲେ ଆମ ଘରକୁ, ଶାଶୁ ଶ୍ୱଶୁରଙ୍କର ପରମିସନ୍ ନେଇକି। କିନ୍ତୁ ତାପରେ ମୋତେ କହିଲେ, ତୋର ଆଉ ଏ ଘରେ ସ୍ଥାନ ନାହିଁ, ତୁ ଯଦି ଆଉ ଥରେ ଆସିବୁ କହିଲେ ମୋ ପୁଅକୁ କହିବି ବାଡ଼େଇବୁ ବୋଲି। ମୁଁ ଡରିକି ମୁଁ ଆସିନଥିଲି, ମୁଁ ଗୋଳନ୍ଦ୍ର ଥାନାରେ କେସ୍ କରିଥିଲି, ଆଉ ସେଠି ବି କିଛି କୌଣସି ଟାଇପ୍ର ଆକ୍ସନ୍ ନିଆ ହେଲାନି। ତାପରେ ହଠାତ୍ ଏବେ ଗତ ଦୀପାବଳି ପରଦିନ 15 ତାରିଖରେ ମୋତେ ଆସିକି ହଠାତ୍ ଘରୁ ସମସ୍ତେ ପଳାଇ ଆସିଲେ, ଶାଶୁ, ନଣନ୍ଦ, ନଣନ୍ଦେଇ, ହଜବେଣ୍ଡ, 4 ଜଣ ଆସିକି ମୋତେ ପଏଜନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ମୋ ମାଆଙ୍କୁ ଗୋଟେ ଧକ୍କା ଦେଇକି କହିଲେ, ତୁ ଯଦି ତୋ ଝିଅ ଯଦି କେସ୍ ନ ଉଠେ ତାହେଲେ ମୁଁ ତା ଉପରେ ଏସିଡ୍ ପକାଇଦେବି। ପଏଜନ୍ ଦେବା ପାଇଁ ଚେଷ୍ଟା କରିଥିଲେ, ଏସିଡ୍ ପକାଇବାର ମଧ୍ୟ ଧମକ ଦେଲେ। ଆଉ ମୁଁ ପରେ ଜାଣିଲି ଯେ 4 ଜଣଙ୍କୁ ତାଙ୍କେ ଧରିକି ବି ଆସିଥିଲେ। ମୁଁ ସେଇଟାକୁ କମ୍ପ୍ଲେନ୍ କରିଥିଲି, ସବୁ ଥାନାରେ ଜଣାଇଥିଲି, ଏସ୍ପିଙ୍କୁ ଜଣାଇଥିଲି, ଆଡ଼ିସନାଲ୍ ଏସ୍ପିଙ୍କୁ ଜଣାଇଥିଲି, ଗୋଳନ୍ଦ୍ରା ଥାନାରେ ଜଣାଇଥିଲି, ମହିଳା ଥାନାରେ ଜଣାଇଥିଲି, କିନ୍ତୁ କୌଣସି ଟାଇପ୍ର ସମସ୍ତେ ମୋତେ ସାନ୍ତ୍ୱନା ଦେଇଛନ୍ତି, ହଁ ଆମେ କିଛି ଆକ୍ସନ୍ ନେବୁ, କିନ୍ତୁ କୌଣସି ଟାଇପ୍ର ଆକ୍ସନ୍ ନିଆଯାଇନି। ଆଉ ମୁଁ ଆଜି ବିଶ୍ୱ କୋର୍ଟକୁ ମଧ୍ୟ ଯାଇଛନ୍ତି। ଆଜ୍ଞା, ଯେହେତୁ ତାଙ୍କେ ଘରେ ପଶିଲେ ମୁଁ ଡରିକି କିଛି କରିପାରିଲିନି, ତାପରେ ପ୍ରମିଳା ମାଆଙ୍କୁ କହିଲି, ଜଣାଇଲି, ମୁଁ ହାଇକୋର୍ଟରେ ବି କେସ୍ କଲି। ଆଉ ଆଜି ବିଶ୍ୱ ମହିଳା ଦିବସରେ ପ୍ରମିଳା ମାଆଙ୍କୁ ଧରିକି ଆସିଛି ମୁଁ ଏଠି,
ମୋ ଘରେ ରହିବା ପାଇଁ। ଆଉ ଯେତେ ସମୟ ଯାଏ ତାଙ୍କେ ମୋତେ ଘରେ ନ ରଖିଛନ୍ତି ତାହେଲେ ମୁଁ ଏଇଠି ହିଁ ରହିବି, ଏଇଠି ହିଁ ବସିବି। निश्चित भाव आप शुणुले प्रतिक्रिया जे केमती गोटे सामना को चित्र आसूची जे जत आज महिला दिवस उपलक्षे जड़े महिला केमती धारणा रे बस से जीवन से टिकक निर्यातना केतजे कष्ट हो पारे से मध्य प्रतिक्रिया देते आम सहित तो उपस्थित अच्छा मैडम आपण ए सामिल होती जिते बड़े कि गोटे आज महिला दिवस सारा देश पालन करजातीय महिला दिवस किंतु ये महिला दिवस आपण जड़े महिला को धरिकी धारणा रे बसन केमती देखती जेहेतु गोटे खुशी लगुच जेहेतु आज महिला दिवस उपलक्षे आज सी हेल्ले गोटे महिला मुँह गोटे महिला जेहेतु न्यायपाई आज मुझे दाबी पूरण कर बसीचि मैंने घर स्थान दौन कि घरे पूरे दौन आज कौटे न्याय मिल पार ना जेहेतु सी आज मत मो पाखे जो आँचला मुझे कहली सीधा सड़ख मुझी आगुरी भी कही एबले कौन घरे आर सामन घर भितर बसे शाशु आसे डायरेक्ट सांगे नहीं घर पूरेबी घर पूरेबी पूरे सारापर जदि न पुरुषं अनदिष्ट काल मुझे धारण में ताकू धरी बस मुझे गोटे नारी झीटे झील ना पड़ो सी आज नारी सम्मान शाशुघर कि आसिले कबाट खोल बोलते आलोचना बर्तमान सीसी कैमेरा चलती घर भी अच्छा कहीं आसी ना कि शाशु एवं आसवे स्कूल जाइंट आसलापर तक पछे पछे आम जीव घर पूरेबी ना कांथ डी घर पूरेबी आ आपड़ शुणुले पूरा प्रतिक्रिया जो भाई भाव में जड़े महिला केमती निर्यातनार शिकार होमती टॉर्चर करा बोले से गोटे अभियोग आणुंट तो निश्चित भाव महिला दिवस ए गोटे विकल चित्र कहीपर आशा करवा हे तो यार समाधान किसी हम जो भाई भाव में दीर्घ दिन जो समस्या लग रही निवेदिता क्षेत्र में समस्या समाधान एवं आग को कौन घटना घटवे भाव में ग्रहण करना शाशु शशुर पर अंपटे जमीक निवेदिता परवर्त कार्यानुष्ठान कौन रही बर्तमान अपेक्षार ब्रह्मपुरु कैमेरा पर्सन शुभेन्दु सहित पीतांबर नाहक अर्गस न्यूज।